ଚାରିକୁ ପଳେଇ ଦେଖିବୁ। ଅବେ ପ୍ରଥମେ ଓଡ଼ିଆ ଚୋଖାର ଜବାବ ଦେ। ଅବେ କଣ ପାଇଁ କଣ ପାଇଁ ସେ ଝିଅକୁ ସେ ଯିବା କବଳରେ ଠିକଣା ଦେଲୁ। ଝିଅର ଠିକଣା ଦରକାର ଥିଲା, ମୁଁ ତ ତାକୁ ଠିକଣା ଜାଗାରେ ପହଞ୍ଚାଇ ଦେଲି। କିରେ ମୁଁ ତ ଠିକ କାମ କରିଛି, କିଛି ଭୁଲ କରିନି। ଅବେ ତାକୁ ଭୁଲ କରିନି, ଅବେ ତୁ ମସ୍ତ ବଡ଼ ଭୁଲ କରିଛୁ। ଅବେ ଅବେ କଣ ପାଇଁ କଣ ପାଇଁ ସେ ଝିଅକୁ ସେ ଯିବା କବଳରେ ଠିକଣା ଦେଲେ। ସେ ଯଦି ତୋ ନିଜ ଝିଅ ହୋଇଥାନ୍ତା ସେଥିପାଇଁ ପୁରା ମୋର ମୋଟେରେ ଝିଅ ନାହିଁ। ଭଗବାନ ତୋତେ ଜାଣିଶୁଣି ଝିଅ ଦେଇନାହାନ୍ତି, ନହେଲେ ତୁ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତି। ବୋଲି ଲୋକେ କୁହନ୍ତି ଆଜି ମୁଁ ତୋତେ କହିଦଉଛି, କେବେ କୌଣସି ଦିନ ତୋ ଝିଅକୁ ଶଳାଙ୍କ ମୁଣ୍ଡଟାରୁ କଣ୍ଡିଟାକୁ ମୁଁ ଅଲଗା କରିବି। ଆଉ ଥରେ ମଣିଷ ଜନ୍ମ ଜନ୍ମ ନେବା କରୁ ଏଇ ମେଘା କଥା ୟାଦ କରିବୁ। ଝିଅର ଟଙ୍କା ଦରକାର ଥିଲା, ଆରେ ମୁଁ ତ ତାକୁ ଆଣି ଏଟିଏମ୍ କାଉଣ୍ଟର ପାଖରେ ପହଞ୍ଚାଇ ଦେଲି। ଆରେ ମୁଁ ଭାବିଲି ତାହେଲେ ଦିଟା ଆତ୍ମା ରକ୍ଷା ପାଇ, ଆରେ ମୁଁ ତ ଭଲ କାମ କରି କିଛି ଭୁଲ କରିନି। ଝିଅ ଦେବା ପାଇଁ ଠିକା ନେଇଛୁ ଠିକା ବାବୁ ଠିକା ନେଇଛି ଠିକା ଜିଲ୍ଲା ଭାଗଲପୁର।
लोह पचर कि गोटे कहानी लुचि कहानी कहले राति कुआरी जीवन मो मा दीटा जान शिशु जन्म देना गोटे मो आए मो भी बापर परिचय पाइबा पूर्व मो मां मरीगला मो मार सब मुंडे बुझे मो भीटा कई कई का बहुत कष्ट मस्ते मुझे मो नहींदेली कॉलेज पाठ पढ़े कॉलेज पाठ पढ़े सहरी बाघ गुड़ाक खाई शरीर को अरे खेल खाई खाईगले मेघा सहित तोर कटी हो